ଆଣ୍ଠୁ ବିନ୍ଧା, ଅଣ୍ଟା ବିନ୍ଧା, ଗୋଇଠି ବିନ୍ଧା ସମସ୍ତ ପ୍ରକାର ରୋଗରୁ କେବଳ 2 ମିନିଟରେ ଶେଷ କରିଦେବ ଏହି ରାମବାଣ ଉପାୟ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତେବେ ଆପଣମାନେ ଦେଖୁଛନ୍ତି ଆରୋଗ୍ୟ ଓଡ଼ିଆ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଆଜିକାଲି ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ସାଧାରଣ ହୋଇଗଲାଣି। ପ୍ରତ୍ୟେକ ଲୋକଙ୍କ ବୟସ ପୂର୍ବରୁ ହିଁ ଆଣ୍ଠୁ ବିନ୍ଧା ସମସ୍ୟା ଆରମ୍ଭ ହୋଇଯାଉଛି। କିନ୍ତୁ ଏହି ବିନ୍ଧା ରୋଗ ଖୁବ୍ ଶୀଘ୍ର ଭଲ ହୋଇନଥାଏ। ବେଳେବେଳେ ଏହି ବିନ୍ଧା ସମସ୍ୟା ବହୁତ ଅସହ୍ୟ ହୋଇପଡ଼ିଥାଏ। ଆଣ୍ଠୁ ବିନ୍ଧା ସମସ୍ୟା ଦେଖାଦେଲେ କୌଣସି କାର୍ଯ୍ୟ କରିବା ପାଇଁ ଆମେ ସମର୍ଥ ବା ଅସମର୍ଥ ହେଉଥାଉ ଏବଂ ଆମ ଶରୀର ଦୁର୍ବଳ ହୋଇଯାଏ। ବେଳେବେଳେ ଶରୀରର ଶିରା ପ୍ରଶିରା ଅଧିକ ଟାଣି ହେଲା ଭଳି ଲାଗିଯାଏ ଏବଂ ଅଣ୍ଟା ଓ ପିଠି ବହୁତ ବ୍ୟଥା ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଆମେ ଖାଉଥିବା ଖାଦ୍ୟ, ପୋଷାକର ପ୍ରଭାବ, ତେବେ ଆମର ଖରାପ ଜୀବନଶୈଳୀ। ଆମେ ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ଖାଇଥାଉ ସେଥିରେ ଆଜିକାଲି ବିଭିନ୍ନ ପ୍ରକାର କେମିକାଲ ମିଶାଯାଉଛି। ଏହାଦ୍ୱାରା ଆମ ଶରୀରକୁ ଶୁଦ୍ଧ ଖାଦ୍ୟ ମିଳିପାରୁନାହିଁ ଏବଂ ପୋଷଣର ଅଭାବ ଯୋଗୁଁ ଆମ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଉଛି, ଯେପରି ହାଡ଼ ଦୁର୍ବଳ ହେବା, ଏସିଡ଼ିଟି, ତେବେ ମେଦବହୁଳତା, ମଧୁମେହ, ଏପରି ଅନେକ ପ୍ରକାର ରୋଗ, ଆଣ୍ଠୁବିନ୍ଧା ଆଦି ଆରମ୍ଭ ହୋଇଯାଉଛି। ବାହାର ଖାଦ୍ୟର ଅଧିକ ପରିମାଣ ତେଲ ମସଲା ଭରି ରହୁଛି। ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ଜୀବନଶୈଳୀ ଖରାପ ଥିବା ଯୋଗୁଁ ଆମ ଶରୀର ଭିତରେ ରକ୍ତର ପରିମାଣ ବୃଦ୍ଧି ହେଉନାହିଁ ଏବଂ ଆମେ ଖୁବ୍ ଶୀଘ୍ର ଦୁର୍ବଳ ହୋଇଯାଉଛେ। ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରକୁ ନ ଆସିବା ପର୍ଯ୍ୟନ୍ତ ଆମ ଶରୀର ସବଳ ହୋଇପାରିବ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ କିଛି ଏପରି ଭାବରେ ଉପାୟ ବତାଇବୁ ଯାହା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଶରୀରରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ଏହି ଉପାୟ କରିବା ପାଇଁ ଆପଣଙ୍କୁ କିଛି ଅରଖ ପତ୍ର ଆବଶ୍ୟକ, କିନ୍ତୁ ଏହି ପତ୍ରକୁ ବ୍ୟବହାର କରିବା ସମୟରେ ଆପଣଙ୍କୁ ସାବଧାନ ରହିବା ଉଚିତ। ଆପଣ ଯେତେବେଳେ ଏହି ପତ୍ରକୁ ତୋଳିବେ ସେତେବେଳେ ତା'ର କ୍ଷୀରକୁ ନିଜଠାରୁ ବଞ୍ଚାଇ ରଖନ୍ତୁ, ଖାସ୍ କରି ନିଜ ଆଖିକୁ ବଞ୍ଚାଇ ରଖନ୍ତୁ। ତେଣୁ ଆପଣ 15ଟି ଅରଖ ଫୁଲ ନିଅନ୍ତୁ, ଗୋଟିଏ ଗିନା ପାଣିରେ ଏହାକୁ ଫୁଟାଇ ଦିଅନ୍ତୁ। ଏହାପରେ ସେହି ଫୁଲକୁ କାଢ଼ି ଏହି ପାଣିକୁ ନେଇ ନିଜର ବିନ୍ଧୁଥିବା ସ୍ଥାନକୁ ଧୋଇ ଦିଅନ୍ତୁ। ଏହାପରେ ଆପଣ ସେହି ଫୁଲକୁ ଏକ ଶୁଖିଲା କପଡ଼ାରେ ଗୁଡ଼ାଇ ନିଜର ବିନ୍ଧା ସ୍ଥାନରେ ଘଷନ୍ତୁ। ଦ୍ୱିତୀୟ ଉପାୟ ହେଉଛି ଅରଖ ପତ୍ରରେ ସୋରିଷ ତେଲ କିମ୍ବା ରାଶି ତେଲ ଲଗାଇ ତାକୁ ତାୱାରେ ଗରମ କରି ନିଅନ୍ତୁ। ଏହି ପତ୍ରକୁ ନେଇ ଆପଣଙ୍କ ବିନ୍ଧା ସ୍ଥାନରେ ଲଗାଇ ବାନ୍ଧି ଦିଅନ୍ତୁ। ଏହା ଛଡ଼ା ଆପଣ ଏହି ଅରଖ ପତ୍ରକୁ ତୋଳିବା ସମୟରେ ଯେଉଁ କ୍ଷୀର ବାହାରିବ ତାକୁ ନିଜ ଆଣ୍ଠୁରେ ଲଗାଇ ଦିଅନ୍ତୁ। ଏଥିରେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ, ସେ ବିନ୍ଧା ମଧ୍ୟ ଭଲ ହୋଇଯାଇଥାଏ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହି ପୋଷ୍ଟକୁ ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ସେୟାର କରି ଏହି ବିଷୟରେ ଅବଗତ କରାନ୍ତୁ। ଆଗକୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ବର୍ତ୍ତମାନ ପାଇଁ ଏତିକି ରହୁଛୁ। ନମସ୍କାର।